ଚାଲନ୍ତୁ ଆମେ ଆଜି ଜାଣିବା ହନୁମାନ ଚାଳିଶା ପଢ଼ିଲେ କ'ଣ ହୁଏ। ଏବେ ଆମେ ଜାଣିବା ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଆମର କି ଲାଭ ହୁଏ। ପ୍ରଥମେ ସମସ୍ତ ପ୍ରକାର ମନସ୍କାମନା ପୂର୍ତ୍ତି ହୁଏ। ଦ୍ୱିତୀୟରେ ରାଗ କ୍ରୋଧ ନିୟନ୍ତ୍ରଣ ହୁଏ। ତୃତୀୟରେ ରୋଗ ଶୋକ ଏବଂ ଭୟ ଦୂର ହୁଏ। ଚତୁର୍ଥରେ କୌଣସି ଖରାପ ଶକ୍ତିର ପ୍ରବାହ ପଡ଼େ ନାହିଁ। ପଞ୍ଚମରେ ଶନି ସାତେର ପ୍ରଭାବ କମ୍ ହୁଏ। ଷଷ୍ଠରେ ଜାଣିବା କରଜ ଋଣରୁ ମୁକ୍ତି ମିଳେ। ସପ୍ତମରେ ଜାଣିବା ମଙ୍ଗଳଙ୍କର ଖରାପ ପ୍ରଭାବରୁ ରକ୍ଷା ମିଳେ। ଅଷ୍ଟମରେ ଜାଣିବା ଜୀବନରେ ଆସୁଥିବା ବାଧାବିଘ୍ନ ଦୂର ହୁଏ। ନବମରେ ଜାଣିବା ଧନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୁଏ। ଦଶମରେ ଜାଣିବା ନକାରାତ୍ମକ ଚିନ୍ତାଧାରା ମଧ୍ୟ ଦୂର ହୋଇଥାଏ। ନିଶ୍ଚିତ ଭାବରେ ହନୁମାନ ଚାଳିଶା ଥରୁଟିଏ ପଢ଼ନ୍ତୁ। ଆପଣଙ୍କର ସବୁ କଷ୍ଟ ଏବଂ ସବୁ ସମସ୍ୟାର ନିଶ୍ଚିତ ଭାବରେ ସମାଧାନ ହୋଇପାରିବ।